ଡମ୍ରୁ ବାଜୁଛି ଧମ୍ ଧମ୍। ନୀଳକଣ୍ଠ ମହାଦେବ ଆସିଗଲେ ଭୂମିକୁ ଆଜି ସମ୍। ହର ହର ବମ୍ ବମ୍ କମ୍ପିଉଛି ସାରା ଜଗତର ରମ୍। ଜଟାରେ ଗଙ୍ଗା ଝରେ ଝରେ ଚନ୍ଦ୍ର ହସେ ମୁଣ୍ଡ ଉପରେ। ନାଗ ରହିଛି କଣ୍ଠରେ ତାଙ୍କର ଭୟ ଭାଗେ ନାମ ଶୁଣିଲେ ତାଙ୍କର। ତ୍ରିଶୂଳ ଧରି ଦଣ୍ଡାୟମାନ ଦେଖି ଦୂରେ ପଳାଏ ଅସୁର ଦଳ। ନମ ଶିବାୟ ଧ୍ୱନିରେ କମ୍ପେ ପୃଥିବୀ କମ୍ପେ ଆକାଶ ତଳ।